ରସିକିଆ ମଜନୁ ସତ୍ୟଜିତ ସାମଲର ତଦନ୍ତ ଯେତେ ଆଗଉଛି ତାର ଗୁମର ସେତେ ଖୋଲୁଛି। ବ୍ରହ୍ମପୁରର ଜଣେ ମହିଳା ତାଙ୍କର ସୁନା ବନ୍ଧା ପକାଇ ତାଙ୍କୁ ଟଙ୍କା ଦେଇଥିଲେ, ଯୋଉ ଟଙ୍କାରେ ସେ ଗାଡ଼ି କିଣିଥିଲେ। ସେଞ୍ଚୁରି ମାରିଲା ସତ୍ୟଜିତ, ଦିନ ଗଡୁଛି, ଲିଷ୍ଟ ବଢୁଛି। ମଜନୁ ସତ୍ୟଜିତ ନାଁରେ ପୁଣି ନୂଆ ଅଭିଯୋଗ। ବ୍ରହ୍ମପୁରର ଜଣେ ଯୁବତୀଙ୍କ ଠାରୁ ଲୁଟିଛି 1,60,000 ଟଙ୍କା। ମଜନୁ ଓରଫ ଦୁଲ୍ହେ ରାଜା ସତ୍ୟଜିତ ସାମଲକୁ ନେଇ ସାମ୍ନା କଷୁଛି ନୂଆ ନୂଆ ତଥ୍ୟ। ରଙ୍ଗିଲା ସତ୍ୟଜିତଙ୍କୁ ଗିରଫ ପରେ ତାର 100 ପ୍ରେମିକା ଥିବା ଜାଣିବାକୁ ପାଇଛି କମିଶନରେଟ ପୋଲିସ। ପୋଲିସ ପାଖକୁ ଆସିଛି ଆଉ ଏକ ନୂଆ ଅଭିଯୋଗ। ବ୍ରହ୍ମପୁରର ଜଣେ ଯୁବତୀଙ୍କ ଠାରୁ ବିବାହ ପ୍ରଲୋଭନ ଦେଖାଇ 1,60,000 ଟଙ୍କା ଲୁଟି ନେଇଛି ଦୁଲ୍ହେ ରାଜା। ସୁନା ବନ୍ଧକ ରଖି ଋଣ ଆଣି ଏହି ଠକକୁ ଟଙ୍କା ଦେବା ପରେ ସେ ଧୋକା ଦେଇ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏନେଇ ତଦନ୍ତ କଲାବେଳେ ସତ୍ୟଜିତ ବ୍ୟବହାର କରୁଥିବା ଆଉ ଏକ କଳା ରଙ୍ଗର ଦାମୀ କାର୍ ଜବତ ହୋଇଛି। 4 ବ୍ୟାଙ୍କ ଆକାଉଣ୍ଟ ଠାବ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ମିଳିଛି 3 କାର୍ ଓ ଗୋଟିଏ ବୁଲେଟ। ଗୋଟିଏ ଭିକ୍ଟିମ୍ ଯୋଉକି ବ୍ରହ୍ମପୁରରୁ ଅଛନ୍ତି ସେ ସାମ୍ନାକୁ ଆସିଛନ୍ତି ଅର୍ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଇଏ ଯେଉଁ ସତ୍ୟଜିତ ସାମଲ ଅଛି ତାଙ୍କୁ ମଧ୍ୟ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ଆଉ ତାଙ୍କୁ ଭରସା ଦିଲାଇଥିଲା କି ସେ ତାଙ୍କ ସାଙ୍ଗରେ ବାହା ହେବ, ବାହା ହେଇକି ରହିବ। ଆଉ ସେମାନଙ୍କଠୁ ତାଙ୍କଠୁ ମଧ୍ୟ ଇଏ 160,000 ରୁପିଆ ନେଇଛି। ଇଏ ପଇସା ଯେଉଁ ଭିକ୍ଟିମ୍ ଅଛି ଇଏ ଗୋଲ୍ଡ ଲୋନ୍ କରିକି ତାର ସୁନା ସେ ବନ୍ଧା ରଖିକି ଗୋଲ୍ଡ ଲୋନ୍ ଏଜେନ୍ସିରୁ ନେଇକି ସତ୍ୟଜିତ ସାମଲକୁ ଦେଇଥିଲେ ଆଉ ସେ ପଇସା ସେ ନେଇକି 2 ଯାଇକି ବ୍ରହ୍ମପୁର ଯାଇକି ନେଇକି ଆସିଛି। ଗୋଟେ ଗାଡ଼ି ବ୍ଲାକ୍ କଲର୍ ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି, ସେଇଟା ମଧ୍ୟ ସେ ଭିକ୍ଟିମ୍ମାନଙ୍କୁ ଏମିତି ଫ୍ରଡ଼୍ କରିକି କିଣିଥିଲା। ସେ ଗାଡ଼ି ବି ଆମର ଯେଉଁ ଟିମ୍ ଅଛି ସେ ଟିମ୍ ତାକୁ ଲୋକେଟ୍ କରିଛି ଆଉ ତାକୁ ସିଜ୍ କରିକି ଆଣିଛି। ଠକେଇ ଓ ଆର୍ମସ୍ ଆକ୍ଟରେ 3 ମାମଲା ରୁଜୁ ହୋଇଛି ସତ୍ୟଜିତ ନାଁରେ। 2 ସ୍ପେଶାଲ ଟିମ୍ ଗଠନ ହୋଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଯାଇଛି। ଠକ ସତ୍ୟଜିତ ମାମଲାର ଚେର କେତେ ଯାଏ ଲମ୍ବିଛି ଖୋଳତାଡ଼ କରୁଛି ପୋଲିସ। ଗତ 2 ରିମାଣ୍ଡ ଶେଷ ହେବା ପରେ ପୁଣି ଆଉ ଥରେ 10 ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ବହୁତ ସିନ୍ସିୟରଲି କାମ କରୁଛନ୍ତି ଅର୍ ୟା ପଛରେ ଯେତେ ବି ଲୋକ ଅଛନ୍ତି ଯେଉଁମାନଙ୍କର ହାତ ରହିଛି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ ଅର୍ ତାପରେ ସେମାନଙ୍କ ଅଗେନଷ୍ଟରେ ପୁରା ଏଭିଡେନ୍ସ କଲେକ୍ସନ କରିକି ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଖ୍ୟତଃ ଡିଭୋର୍ସି ମହିଳାଙ୍କୁ ଟାର୍ଗେଟ କରୁଥିଲା ସତ୍ୟଜିତ। ଅଭିଯୁକ୍ତ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଦୁବାଇ ଲଣ୍ଡନରେ ରହିଛି, ନାମୀ ଦାମୀ କମ୍ପାନୀରେ କାମ କରିଛି, ଏକାଧିକ ବିଦେଶୀ ଭାଷା ଜାଣିଥିବାରୁ କଥା ହୋଇ ଯୁବତୀ ଓ ମହିଳାଙ୍କୁ ଫସାଇଥିଲା ନିଜ ମାୟାଜାଲରେ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।